ବଲାଙ୍ଗୀର ଜିଲ୍ଲାରେ ଦିନ ଦ୍ୱିପହରରେ ଚାଲିଛି ଗୁଣ୍ଡାରାଜ। ବଲାଙ୍ଗୀର ସ୍ଥିତ କଦମପଡ଼ାଠାରେ ଥିବା ବିଦେଶୀ ମଦ ଦୋକାନରେ ଦୁଇ ଯୁବକଙ୍କୁ ବାଡ଼ି ଓ ଛଡ଼ରେ ମରଣାନ୍ତକ ଆକ୍ରମଣ ହୋଇଛି। ଦୁହିଁଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଛି ଟାଉନ ଥାନା ପୋଲିସ। ଦୁଇଜଣ ଗୁରୁତର ଯୁବକଙ୍କ ମଧ୍ୟରୁ ଜଣେ ହେଲେ ଗାନ୍ଧୀନଗର ପଡ଼ାର ତୁଷାର ପାଢ଼ୀ ଓ ଅନ୍ୟ ଜଣେ ଇନ୍ଦିରାନଗର ପଡ଼ାର ଗରିବ ପାଣ୍ଡେ ହୋଇଥିବା ଜଣାପଡ଼ିଛି। ଦୁଇଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ ପ୍ରାୟ 10-12 ଜଣ ଯୁବକ ଲୁହା ରଡ଼ ଏବଂ ବାଡ଼ିରେ ଦୁଇ ଯୁବକଙ୍କୁ ମାଡ଼ ମାରିଥିବା ସିସିଟିଭିରେ କୁହାଯାଇଛି। ଉକ୍ତ ଘଟଣାଟି ପୂର୍ବ ସତର୍କତା କେନ୍ଦ୍ର କରି ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ଅଭିଯୁକ୍ତମାନେ ଫେରାର ଥିବା ବେଳେ ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଆମେ ହଠାତ୍ ଖରାବେଳେ ପ୍ରାୟ 3:30 ଭିତରେ ଭିତରେ ଖବର ପାଇଲୁ ଯେ ଆମର ଯେଉଁ କଦମପଡ଼ା ପାଖରେ ଯେଉଁ ଅଛି ଆମର ମଦନଗୁଡ଼ିଆ ବଗିଚା, ସେ ପାଖରେ କ'ଣ ଗୋଟେ ଗଣ୍ଡଗୋଳ ହେଉଛି ବୋଲିକରି ସାଙ୍ଗେ ସାଙ୍ଗେ ଆମର ପିସିଆର୍ ଯାଇ ପହଞ୍ଚିଲେ, ଦେଖିଲେ 2 ଜଣ ଯୁବକ ସେଠି ପଡ଼ିଛନ୍ତି ରକ୍ତାକ୍ତ ଅବସ୍ଥାରେ। 2 ଜଣ ଯାକର ନାଁ ବି ଆସର୍ଟାଇନ୍ ହୋଇଛି। 2 ଜଣ ଯାକ ବି ଆଗରୁ ସେମାନଙ୍କର ଭିତରେ ପରସ୍ପର ଭିତରେ ବହୁତ ସେମାନେ ବହୁତ କେସ୍ ବି ସେମାନଙ୍କ ଏଗେନେଷ୍ଟରେ ବହୁତ କେସ୍ ବି ଅଛି। ବଲାଙ୍ଗୀରରୁ ଜଗନ୍ନାଥ ଧର୍ମାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।